ନମସ୍କାର। ଆଜି ଆମେ ସଂସ୍କୃତ ପାଠର ପ୍ରଥମ ଅଧ୍ୟାୟ, ପ୍ରଥମ ପାଠଟା ପଢ଼ିବା। ସମସ୍ତେ ଦେଖ, ଚିତ୍ର ବାହାର କର। ଏଇଟା ଦେଖ, କାହା ଚିତ୍ର? ଶ୍ରୀରାମଙ୍କ ଚିତ୍ର। ସଂସ୍କୃତରେ କ'ଣ କହିବା? ଶ୍ରୀରାମ। ଆମେ ଖାଲି ରାମ ଭଗବାନ କହୁଛୁ, ଶ୍ରୀରାମ। କୃଷ୍ଣଙ୍କର ଚିତ୍ର, ମୟୂର ଚୂଳ ଅଛି, ଶ୍ରୀକୃଷ୍ଣ। ବିସର୍ଗ ହେଇଯିବ ଏଠି, ରାମ ବିସର୍ଗ ହେଇଯିବ, ସଂସ୍କୃତରେ ବିସର୍ଗ ହେଇଯାଉଛି। ସେମିତି ହଂସକୁ କ'ଣ କୁହାହଉଛି ସଂସ୍କୃତରେ? ହଂସ। ଦୀପ, ଓଡ଼ିଆରେ ଦୀପ, ସଂସ୍କୃତରେ କ'ଣ କୁହାହବ? ଦୀପ। ସେମିତି ଚଟକହ, ଚଟକ ପକ୍ଷୀ, ଚଟକହ। ବକ, ବକ ମାନେ ବଗ, ବଗକୁ ବକହ। ଠିକ ଅଛି, ଓଡ଼ିଆ ବି ମନେ ରଖିବା ଆଉ ସଂସ୍କୃତ ବି ମନେ ରଖିବା, ଟ୍ରାନ୍ସଲେସନ୍ ବି ପଡ଼ିବ ଆମର। ତେଣୁ ସମସ୍ତେ ଠିକ୍ ଠିକ୍ ମନେ ରଖିବା ଏଇ ପାଠକୁ। ଏପଟେ ଆସ। ବାଘକୁ କ'ଣ କୁହାଯିବ? ବ୍ୟାଘ୍ର। ସିଂହ କ'ଣ କୁହାଯିବ? ସିଂହ। ସବୁ ମନେ ରଖିବ, ଓଡ଼ିଆରେ ଆଉ ସଂସ୍କୃତ ଦୁଇଟା ସାରା ମନେ ରଖିବ। ଖାତାରେ ବି ଲେଖିକି ରଖିବ। ଯାହା ଯାହା ପଢ଼ୁଛୁ ଏଗୁଡ଼ା ସବୁ ଖାତାରେ, ସଂସ୍କୃତ ଖାତାରେ ଲେଖିବୁ। ସେମିତି ସୂର୍ଯ୍ୟକୁ କ'ଣ କହିବା? ସୂର୍ଯ୍ୟ। ହରିଣ କ'ଣ କହିବା? ମୃଗ। ଗଛକୁ କ'ଣ କହିବା? ବୃକ୍ଷ। ଭାଲୁକୁ କ'ଣ କହିବା? ଭଲ୍ଲୁକ। ମୂଷିକ, ମୂଷାକୁ କ'ଣ କହିବା? ମୂଷିକ। ଟର୍ଚ୍ଚ ଲାଇଟ୍ ଯେଉଁ ଆମେ ଘରେ ଯେଉଁ ଧରୁଛୁ ଟର୍ଚ୍ଚ, ଟର୍ଚ୍ଚକୁ କ'ଣ କହିବା? କରଦୀପ। ପାହାଡ଼କୁ କ'ଣ କହିବା? ପର୍ବତ। ସଡ଼କକୁ କ'ଣ କହିବା? ଯେଉଁ ରାସ୍ତାରେ ଆମେ ଯାଉଛୁ, ରାସ୍ତା ସଡ଼କ, ମାର୍ଗ। ସେମିତି ଗୋଟେ ପକ୍ଷୀ ଅଛି, ଚାତକ ପକ୍ଷୀ, ଚାତକ ପକ୍ଷୀ ତାକୁ କହିବା ଚାତକ। ଷଣ୍ଢ, ଯେଉଁ ଗାଈ ଷଣ୍ଢ ସବୁ ଆମେ କହୁଛୁ, ତାକୁ କ'ଣ କହିବା? ବୃଷଭ। ଗାଁ, ଆମର ଗାଁରେ ସବୁ ଘର ଅଛି ନା, ବଡ଼ବିଲେ ସିନା ରହୁଛୁ କିନ୍ତୁ ଦୂରରେ ଆମର ଗାଁ ସବୁ ଅଛି, ସେ ଗାଁକୁ ଗ୍ରାମ। ସେମିତି ମାଠିଆ ଯେଉଁ ଅଛି, ପାଣି ରଖୁ ଆମେ, ପାଣି ଆଣୁ, ତାକୁ କଲସ। ତ ଏମିତି ସବୁ ସମସ୍ତେ ସଂସ୍କୃତ ଓଡ଼ିଆ ଦୁଇଟା ସାରା ଲେଖିବ ଖାତାରେ ଆଉ ମନେ ରଖିବ। ମୁଁ ସଂସ୍କୃତ ଖାତା ପୁଣି ଦେଖିବି ଯେତେବେଳେ ସ୍କୁଲ ଖୋଲାଯିବ। ସମସ୍ତେ ଆଉ ଖାତା ମୋତେ ଦେଖେଇବ ଆଉ ଠିକ୍ ମନେ ରଖିଥିବ, ମୁଁ ପଚାରିବି। ରହୁଛି, ଆଜି ପାଇଁ ସଂସ୍କୃତ ପାଠ ଏତିକି। ନମୋ ନମଃ କହିଲେ ସମସ୍ତେ, ନମୋ ନମଃ। ପୁନର୍ମିଲାମଃ, ଆଉ ଥରେ ଦେଖା ହବ। ଆଉ ଥରେ ପୁଣି ପାଠ, ଆରଥରକୁ ପୁଣି ନୂଆ ପାଠ ଦିଆଯିବ। ତେଣୁ ଆଜି ପାଇଁ ନମସ୍କାର, ନମୋ ନମଃ।